ବନ୍ଧୁଗଣ ନମସ୍କାର ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ଚ୍ୟାନେଲକୁ ବନ୍ଧୁଗଣ ଅତୀତର ଅନ୍ତରାଳରେ ବଲିଉଡ଼ ଚଳଚ୍ଚିତ୍ର ଜଗତର ଯେଉଁ କେତେଜଣ ସୁନାମଧନ୍ୟ ଅଭିନେତା ରୂପେଲି ପରଦା ଉପରେ ଆପଣାର ଅଭିନୟ ଯାଦୁ ବିସ୍ତାର କରି ଅଗଣତି ସିନେପ୍ରେମୀମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରି ଯାଇଛନ୍ତି ସେମାନଙ୍କ ମଧ୍ୟରେ ସ୍ୱର୍ଗତ ବିନୋଦ ମେହେରା ହେଉଛନ୍ତି ଅନ୍ୟତମ ଚଳଚ୍ଚିତ୍ର ଜୀବନର ପହିଲି ପର୍ଯ୍ୟାୟ ଅର୍ଥାତ୍ ଉଣେଇଶହ ଅଠାବନ ମସିହାରେ ଜଣେ ବାଲ୍ୟ କଳାକାର ଅର୍ଥାତ୍ ଶିଶୁ ଅଭିନେତା ଭାବରେ ନିଖୁଣ ଅଭିନୟ କରିଥିବା ଏହି ଅଭିନେତା ବ୍ରିଟିଶ ସରକାରଙ୍କ ସମୟରେ ପୂର୍ବ ପଞ୍ଜାବର ଅମୃତସର ଠାରେ ଉଣେଇଶହ ପଇଁଚାଳିଶ ମସିହା ଫେବୃଆରୀ ତେର ତାରିଖରେ ଜନ୍ମିତ ତେବେ ବନ୍ଧୁଗଣ ନିଜର ଜୀବନକାଳ ମଧ୍ୟରେ ପାଖାପାଖି ଶହେରୁ ଅଧିକ ସଂଖ୍ୟକ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଏହି ଅଭିନେତା ଶିଶୁ କଳାକାରକୁ ବାଦ୍ ଦେଲେ ଉଣେଇଶହ ଏକସ୍ତରି ମସିହାରୁ ହିଁ ଆପଣ ଅଭିନୟ ଜୀବନର ଅୟମାରମ୍ଭ କରିଥିଲେ ହଁ ବନ୍ଧୁଗଣ ଉଣେଇଶହ ଅଠାବନ ମସିହାରେ ପ୍ରଥମ କରି ରାଗିଣୀ ଚଳଚ୍ଚିତ୍ରରେ କଣ୍ଠଶିଳ୍ପୀ ସ୍ୱର୍ଗତ କିଶୋର କୁମାରଙ୍କ ସହିତ এক চি্তকৰ্ষক অভিনয় কৰি তৎকালৰে সেই বেছ চৰ্চিত হৈ যায় বন্ধুগণ এইঠাই কৰি ৰখে যে এক বহুচৰ্চিত ইংৰাজী নাটকৰ ছায়াৰে নিৰ্মিতলচ্চিত্ৰ এক থি ৰীতাৰে ঊনৈছশ একস্তৰী মচাৰে অভিনয় কৰিছে নিজৰ চিনে কাৰিঅৰ কু যুৱ অয়ম আৰম্ভ কৰিলে নিজৰ চহ অভিনেতা तथा सुन दत्त धर्मेन्द्र सञ्जीव कुमार राजेश खन्ना एवं अमिताभ बच्चनको समेत अनेक अभिनेत्री जथा रेखा मौसुमी च्याटार्जी योगिता वाली सबना आजमी एवं बिन्दिया गोस्वामी इत्यादि सहित अभिनय गरिथिबा गरि अभिनेता विनोद मेहरा अभिनेता सुन दत्त ଏବଂ ଅଭିନେତ୍ରୀ ରେଖାଙ୍କ ସହିତ କରିଥିବା ଅଭିନୟରେ ଯେ ଗଭୀର ଆତ୍ମସନ୍ତୋଷ ପାଇଥାନ୍ତି ବୋଲି ନିଜର ଜୀବିତାବସ୍ଥାରେ ଅନେକ ସାକ୍ଷାତକାରରେ ଖୋଲାଖୋଲି ପ୍ରକାଶ କରିଛନ୍ତି ବନ୍ଧୁଗଣ ଭିନ୍ନ ଭିନ୍ନ ଚଳଚ୍ଚିତ୍ରରେ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରିବାର ପ୍ରଭୁତ ଦକ୍ଷତା ଥିବା ଏହି ଅଭିନେତା ନିଜର ଅଭିନୟ କ୍ୟାରିୟରରେ ବହୁ ହିଟ୍ ଚଳଚ୍ଚିତ୍ର ଯଥା ପର୍ଦେକି ପିଛେ एलान, लाल पथर अमर प्रेम रानी मेरा नाम 20 साल पहले कहानी हम सब की तीन चोर आरोप कुआरा बाप सन्दर वरदान अर्जुन पंडित नागिन सबसे बडा रुपया, दो खिलाडी, खेल किस्मत का एक ही रास्ता चौकी नंबर ग्यारह, जुर्माना जानी दुश्मन राखी की सौगंध लव इन क्यानाडा साबुत द बर्निङ ट्रेन टक्कर ज्योति बने ज्वाला ज्वालामुखी ए रिस्ता ना तुटे गेहरा जखम कहानी एक चोर की बेमिसाल प्रेम तपस्या चोर पुलिस प्यारी बहना एवं संजोग इत्यादि प्राय शताधिक चलचित्र अभिनय करी एक स्वतंत्र स्थान बजाय रखिंट तेरे बंधुगण आहुरी मध्य অনেক লোকপ্রিয় চলচ্চিত্রে অভিনয় করিথিবা এই দিবঙ্গত তথা প্রখ্যাত অভিনেতা বিনোদ মেহরা অভিনীত আহত চলচ্চিত্রটি দুই হাজার দশ মাসে অভিনীত শেষ চলচ্চিত্র ভাবরে মুক্তি লাভ করেছিল বন্ধুগণ আউবি তাহীত এমিতি কিছি চলচ্চিত্র যথা দম দম বারিস্টার চকমা কাস্মে রসমে এবং ବୋନି ଟାଇଟଲରେ ସୁଟିଂ ସରିଥିବା ଚଳଚ୍ଚିତ୍ର ଗୁଡ଼ିକ କେତେକ କାରଣବଶତଃ ମୁକ୍ତିଲାଭ କରିପାରିନାହିଁ ହଁ ବନ୍ଧୁଗଣ ସେହି ପ୍ରଖ୍ୟାତ ଅଭିନେତା ବିନୋଦ ମେହେରାଙ୍କ ସମ୍ପର୍କରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁକୁ ଜଣାଇବା ଆଗରୁ ଆପଣଙ୍କୁ ଅନୁରୋଧ ଯେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହିତ ଅନ୍ୟମାନଙ୍କ ସହିତ ଏହାକୁ ସେୟାର୍ ମଧ୍ୟ କରନ୍ତୁ ଆଉ ହଁ ଆଜ୍ଞା ଯଦି ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି यही कर तेबी च्याने कुबस्क्रब गरिदिनु तेबेर चाहन्छु नज्ञा जाँदा आउ आउँछ गुरुत्वपूर्ण तथ्य बन्धुगण माता कमला मेहरा एवं पिता परमेश्वरी दास मेहराको औरसहरू जन्मित प्रख्यात अभिनेता स्वर्गत विनोद मेहरा देश स्वाधीनता परे निजर परिवार अर्थात् पितामाता सहित ଅମୃତସରରୁ ବମ୍ବେକୁ ଚାଲି ଆସିଥିଲେ ଅବଶ୍ୟ ଉଣେଇଶହ ଏକସ୍ତରି ମସିହାରେ ସେ ନିଜର ସିନେ ଜୀବନ ଆରମ୍ଭ କରିବା ପୂର୍ବରୁ ତାଙ୍କ ବଡ଼ ଭଉଣୀ ଶାରଦା ମେହେରା ଅନେକ ଚଳଚ୍ଚିତ୍ରରେ ଅଭିନୟ ମଧ୍ୟ କରିସାରିଥିଲେ ବନ୍ଧୁଗଣ ହୁଏତ ଆପଣ ନିଶ୍ଚୟ ଜାଣିବାକୁ ଚାହୁଁଥିବେ ତାହାଙ୍କର ଶିକ୍ଷା ଜୀବନ ସମ୍ପର୍କରେ ହଁ ଆଜ୍ଞା ମୁମ୍ବାଇର ସାଣ୍ଟାକୁଞ୍ଜ ସ୍ଥିତ ସାକ୍ରେଟ୍ ହାର୍ଟ ବଏଜ ହାଇସ୍କୁଲରେ ବିଦ୍ୟାଳୟ ଶିକ୍ଷା ସହ সেঠার হি অবস্থিত সেভিওর কলেজে সে তাঁকর ব্যাচলর ডিগ্রি শিক্ষা সমাপ্তি করে তো হচ্ছে তাহর শিক্ষা জীবন কিন্তু বন্ধুগণ এই মহান অভিনেতা বৈবাহিক জীবন সম্পর্ক জাঁলে না আপনার যেত আশ্চর্য হেবে তা অধিক অবিশ্বাস করবে অর্থাৎ প্রথম প্রখ্যা অভিনেত্রী রেখা এবং তাঁর সম্পর্ক কু খুব গুজব আলোচনা চালু থাকলে দুই হাজার চার মশায় এক টেিভিজন সা রেখা কিন্তু এভি সম্পর্ক থাকুক খণ্ডন উভয় কেবল উভয় ভালো শুভাকাঙ্ক্ষী বন্ধু বলে মন্তব্য দিয়ে কিন্তু একথা মধ্যে কুহা যে কলিকতায় সে রেখা বহি মুস্থিত তা গৃহক আসা পরে বিনোদক ମାଙ୍କ ପାଦ ଛୁଇଁ ରେଖା ପ୍ରଣାମ କରିବାକୁ ଉଦ୍ୟତ ହେବା ସମୟରେ ସେ ତାଙ୍କୁ ପ୍ରତ୍ୟାଖ୍ୟାନ କରି ଦୂରକୁ ଠେଲି ଦେଇଥିଲେ ତେବେ ବନ୍ଧୁଗଣ ସେହିଦିନଠାରୁ ହିଁ ଅଭିନେତ୍ରୀ ରେଖା ତାହାଙ୍କ ଜୀବନରୁ ସ୍ୱିଚ୍ଛାରେ ଦୂରେଇ ଯାଇଥିଲେ ହଁ ବନ୍ଧୁଗଣ ଏଭଳି ଘଟଣା ପରେ ବିନୋଦ ତାଙ୍କ ମାଆଙ୍କ ପସନ୍ଦାନୁସାରେ ମୀନା ବ୍ରୋକା ନାମ୍ନି ଏକ କନ୍ୟାକୁ ବିବାହ କରିଥିଲେ ହେଁ ତାଙ୍କର ବୈବାହିକ ଜୀବନ ଯେ ଏକ ଦୟନୀୟ ଦୁସ୍ଥିତି ଭିତରକୁ ଠେଲି ହୋଇଗଲା ବୋଲି ଏକଥା ସେତେବେଳେ ଜଣାପଡ଼ିଥିଲା ଯେତେବେଳେ କୌଣସି କାରଣବଶତଃ ତାଙ୍କ ବିବାହର ମାତ୍ର କିଛି ଦିନ ପରେ ହିଁ ବିନୋଦଙ୍କ ହୃଦ୍ଘାତ ହେବାରୁ ପତ୍ନୀ ମୀନାବ୍ରକା ତାଙ୍କୁ ପରିତ୍ୟାଗ କରି ସବୁଦିନ ପାଇଁ ଚାଲିଯାଇଥିଲେ ଏହାପରେ ତାହାଙ୍କ ସମ୍ପର୍କ बिंदिया गोस्वमी सहित गढ़ी उठिले हे किदिन सि प्रत्याख्यान निर्देशक जेपी दत्ताह गरि अधुरा हुन्छ कि विधाता निर्देश उनी सठासी मसे के जे जानहन व्यवसायीको कन्या किरणको सहित तर बहुला हज्ञा सुदूर केनियार कन्या हो हिँ तांकर शेष जीवन पर्यंत सहित पर्यन्त अतीको उत्तराधिक रूपले गोट कन्या सोनिया एवं पुत्र रोहन कु जन्म ताहंकु समर्पित त समर्पितले बंधुगण बन्धुगण रे जे प्रख्यात अभिनेता निर्देशक एवं प्रयोजक भावना प्रतियमान एही प्रतिष्ठित प्रतिभार अधिकारि श्रीजुक्त विनोद मेहरा निजर समग्र प्रतिभा पछरे पकाई त्यही हृद्घातले हिँ गत उन्स नब्बे मसहा अक्टोबर तिरि तारिखेर असरन्ती आत्मीय बन्धनरे बन्धा अगणति सिने प्रेमीको शोकसगर भसाई परलोक गमन गरिन्धुगण एभलि जने प्रख्यात व्यक्तित्वको सम्पर्कले जे बखाण कलेबि जदियो नियटि ତାହାଙ୍କ ସମ୍ପର୍କରେ ସାମାନ୍ୟ ସୂଚନା ଦେବାର ପ୍ରୟାସ କରିଥିବା ଆମର ଏହି କ୍ଷୁଦ୍ର ଭିଡ଼ିଓର ପରିସରରେ ତାହାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ତେବେ ବନ୍ଧୁଗଣ ତଥ୍ୟ ଭିତରେ ଭ୍ରମତଃ କିଛି ଭ୍ରମ ରହିଯାଇଥିଲେ ଆଶା କରୁ ଆପଣ ଆପଣଙ୍କର ବିଜ୍ଞ ବିବେକୀପଣରେ କ୍ଷମା ଦେବେ ନିଶ୍ଚୟ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ જી એપ એ ચેલક સબસ્ક્રાઈબ કરી નાખી ત્યારે એવી હિં એ ચેલું સબસ્ક્રાઈબ કરી દિયંતુ બંધુગણ નૂ એકિડીઓ પુણી ભેટ રૂચ નમસ્કાર